ବାହାରିଲୁ ଚୁଙ୍ଗୁଡ଼ି ପାଇଁ ଚୁଙ୍ଗୁଡ଼ି କି ମାଛ ଫାଛ କ'ଣ ଆଣିବା ଗୋଟେ ସାଙ୍ଗ ଫୋନ୍ ହେଉଥିଲା ରୁମେଣ୍ଟ କହିଲା ଭାଇ ଏଠି ମାଛ ଜିଅନ୍ତା ମାଛ ମିଳୁଛି ବୋଲି ବର୍ତ୍ତମାନ ସେଇଠିକି ଯାଉଛୁ ମାଛ କ'ଣ ନେଇକି ଆସିବୁ। ଚାଲ ଯିବା ସେଠି ଦେଖିବା। ଆସି ଯାଇଛୁ ଏବେ ମାଛ ପାଇଁ। ଏଇ ପିଲାଟା ଆମର ଆସିକି ସକାଳୁ ଏଇଠି କହୁଛି ନା ମାଛ ମିଳୁଛି ବୋଲି। ଭାଇ ଜିଅନ୍ତା ମାଛ ଅଛି ଏଠିକି ଆସ ନେଇକି ଯିବା। ମାଛ କ'ଣ ଜିଅନ୍ତା ମାଛ ସବୁ ତ ସେଇଆ ମାଛ ଫାଇନାଲି ଆମର ମାଛ କିଣା ସରିଛି। ରୁମ୍କୁ ଆମେ ଯାଉଛୁ। ଏଇଟା ହେଉଛି ଆମ ରୁମ୍କୁ ରାସ୍ତା ମେନ୍ ରୋଡ଼ର ଆଗରେ ରହିଛି ମେନ୍ ରୋଡ଼। ଆମ ପିଲା ଧରିଛନ୍ତି ମାଛ କଣ୍ଟିଆ ନେଇକି ଆସିଛନ୍ତି। କଣ୍ଟିଆ ସବୁବେଳେ ତ ମିଳେନି ହପ୍ତାହକୁ ଥରେ ସଣ୍ଡେରେ ଗୋଟେ ଜାଗାରେ ମିଳିଥାଏ। ନା ଖାଇବାକୁ ଇଚ୍ଛା ହେଇଥିଲା ଏଇ ଜାଗାକୁ ଆମେ ଆଇଥିଲୁ ଚା ପିଇବା ପାଇଁ। ଭଲସେ ଟିକେ ଦେଖିଦିଅ ଏଇ ଦୋକାନଟା। ଏଇଟା ହେଲା ଆମ ରୁମ୍କୁ ରାସ୍ତା। ଆମେ ରୁମ୍ ପାଖାପାଖି ବର୍ତ୍ତମାନ ହେଇଗଲୁ। ଏବେ କ'ଣ କରିବୁ ନା ସେ କଣ୍ଟିଆ ନେଇକି ଆଇଛୁ ତାକୁ ସଫା କରିବୁ କ୍ଲିନିଂ ଟିକେ କରିବୁ ବନେଇବୁ ତାପରେ ଦିନ ଦେଖିବ ସମସ୍ତେ ଆଉ ବୁଝିଲା। ଟୁକ୍ ଟୁକ୍ ଟୁ ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ଭଲ ଚଲ ଦେଖିବା ସେ କ'ଣ କରିବ ବର୍ତ୍ତମାନ। ଆମ ସାଙ୍ଗ ପିଲାଟା ଠୁସ୍ ଠୁସ୍ କରି ଖାଇବା ଯେଉଁ ପିଲା ଆମର ଏ ହପ୍ତାହରେ ବହୁତ ମନ କରିଛନ୍ତି। ଫାଷ୍ଟ ଆସିଗଲା ଚିକେନ ତାପରେ ଗୋଟେ ଥର ହେଲା କ'ଣ ମାଛ ନାଇଁ ମଟନ ତାପରେ ଆସିଲା ମାଛ ତାପରେ ପୁଣି ଏଇଠି ଆସିଗଲା ମାଛ ଅଣ୍ଡାଟା କେତେବେଳେ ହବ। ଯେଉଁ କଣ୍ଟିଆ ଆସିଥିଲା କଣ୍ଟିଆ ତ ରେଡ଼ି କରିକି ମସଲା କଷା ହେଉଛି। ଲେକିନ୍ ଆମର ଗୋଟେ ବ୍ୟାଡ୍ ନ୍ୟୁଜ୍ କି କ୍ୟାଣ୍ଡେଲ ଜଳେଇକି ରୋଷେଇ କରା ହେଉଛି କାହିଁକି ନା ପାୱାର ନାହିଁ। ସେଥିପାଇଁ ବହୁତ ମନ କ'ଣ କରାଯିବ ଆପଣ ଦେଖୁନାହାନ୍ତି। ଆମ ସାଙ୍ଗ ବର୍ତ୍ତମାନ ରୋଷେଇ ଚଲେଇଛି ହେଇଗଲାଣି ଯେ କଷି କଷିକା। କଣ୍ଟିଆ ଭଜାଟା ଗଲା କୁଆଡ଼େ କଣ୍ଟିଆ ଭଜା ବୁଝିଲେ। ଗୋଟେ ଭାତ ବି କରିକି ଥୋଇଛି। କ'ଣ କରିବା ଆମ ରୁମ୍ରେ ତ ପାୱାର ନାହିଁ ଆଉ ପୁରା ଅନ୍ଧାର ଅନ୍ଧାର ଅନ୍ଧାରମୟ ହେଇଯାଇଛି ଆମ ରୁମ୍। ବହୁତ ଦୁଃଖ ଲାଗୁଛି ବହୁତ ସ୍ୟାଡ୍। କ'ଣ କରାଯିବ ଆପଣ କ'ଣ କରାଯିବ। ବହୁତ ଦୁଃଖ ସାଙ୍ଗମାନେ। ଗ୍ୟାସ୍ ସରିଗଲା ଆମର ମାତ ବହିଛି କାନ୍ଦ ଲାଗୁଛି ଗ୍ୟାସ୍ ଖତମ। ଆଉ ଲାଗୁନି ଗ୍ୟାସ୍ ଖାଲି ହେଇଗଲା। କ'ଣ କରିବା ଭାତ ବହିଛି ଆଉ ଗ୍ୟାସ୍ ଆସୁନି କିଛି ନାହିଁ। ଭାରି ଟେନସନ୍। କ'ଣ କରାଯିବ ଆସୁନି ଗ୍ୟାସ୍ ଭାରି କଷ୍ଟ। ଗ୍ୟାସ୍ ଆଜିକାଲି ବାଙ୍ଗଲୋରରେ ମିଳୁନି ବହୁତ କଷ୍ଟ। ମୁଣ୍ଡ ବିନ୍ଧା ହେଲା। କ'ଣ କରିବି ମୁଁ କ'ଣ କରିବା ଏବେ। ଆମର କ'ଣ କାମ ନାହିଁ ଖାଲି ଭିଡ଼ିଓ ଖାଲି କରୁଛ। ସେଥିରୁ ମାଛ ପାଇଁ ଗଲେ ଭିଡ଼ିଓ ଆସି ତରକାରୀ ସରିନି ଭିଡ଼ିଓ ତା ମଝିରେ କେତେ ପ୍ରୋବ୍ଲେମ୍। ଗ୍ୟାସ୍ ସରିଲାଣି ଏପଟେ ରୋଷେଇ ପର ଘରେ ବଇଛି ମାଛ ଗଣ୍ଡେ ଥୋଇଛି କ'ଣ ଖାଇବି ବୋଲି କିଛି ହେଇପାରୁନି। ସେ ସକାଳୁ ଆସି 12ଟା 1ଟା ହେଇଗଲାଣି।